ସ୍ମୃତି ଅଭୁଲା ଦିନର କୁଆଡ଼େ ଗଲା ସେ ଦିନ, ଭୁଲି ପାରେନି ଏ ମନ, ଆସିବନି ଆଉ ଥରେ, ଚାହିଁଲେ ବି ଜୀବନରେ। ଆଚ୍ଛା କହିଲ ସେ କୋଉ ଦିନ? କେତେ ସାଙ୍ଗସାଥୀ ମେଳ, ମସ୍ତିରେ କଟେ ଯେ ବେଳ, ଆଉ କେତେ ଯେ କାର୍ଯ୍ୟକ୍ରମ, ତା ସାଥେ କେତେ ଯେ ନିୟମ। ଆଚ୍ଛା କହିଲ ସେ କୋଉ ଦିନ? କ୍ଲାସରୁମ୍ ଆଉ ସାର୍ ମ୍ୟାମ୍, ଆଉ ସେ ଡେସ୍କ ବେଞ୍ଚ ଫ୍ୟାନ୍। କ୍ଲାସରୁମ୍ ଆଉ ସାର୍ ମ୍ୟାମ୍, ଆଉ ସେ ଡେସ୍କ ବେଞ୍ଚ ଫ୍ୟାନ୍। କିଏ କୁହେ ତ ଗରମ ଲାଗୁଛି, ପୁଣି କିଏ କୁହେ ଶୀତ ହଉଛି। ଫ୍ୟାନ୍ ଅଫ୍ ଅନ୍ର ସ୍ମୃତି ଆଜି ବି ଆଖିରେ ନାଚି ଉଠୁଛି। ଇଣ୍ଟରନାଲ ଟାଇମ୍ର ସେ କଥା, ହସି ହସି ଯେ ମୁଣ୍ଡ ବ୍ୟଥା। ଇଣ୍ଟରନାଲ ଟାଇମ୍ର ସେ କଥା, ହସି ହସି ଯେ ମୁଣ୍ଡ ବ୍ୟଥା। ଠିକ୍ ଜାଣନ୍ତି ଆମ ପିଏମିସି ପିଲା, ଫାଷ୍ଟ ଏକ୍ଜାମ ସରିଲା ତ ଟେନସନ୍ ଗଲା। ୟୁଟିଲିଟି ବ୍ଲକ୍ ଥିଲା ସଭିଙ୍କର ନଜର, ଦାସ ବାବୁ ସପ୍ ଆଉ ଅମୁଲ ପାର୍ଲର। ବର୍ଗର ଆଣ୍ଟିଙ୍କର ଟେଷ୍ଟି ବର୍ଗର, ମୋମୋ ଆଣ୍ଟିଙ୍କ ପାଖେ ଭିଡ଼ ଜବର। ଗେଟ୍ ବାହାରେ ଦହିବରା ଅଙ୍କଲ, ତାଙ୍କ ପାଖକୁ ଲାଗି ଗୁପଚୁପ୍ର ମାହୋଲ। ଗେଟ୍ ବାହାରେ ଦହିବରା ଅଙ୍କଲ, ତାଙ୍କ ପାଖକୁ ଲାଗି ଗୁପଚୁପ୍ର ମାହୋଲ। ଏସ୍କେ ଢାବା ଆଉ ଲଭ୍ ବାଇଟ୍, ହଷ୍ଟେଲ ଖାଇବାରୁ ମୁକ୍ତି ଦିଏଟି। ଟାଟା କଲୋନୀ ଦେଇ ନରେନ୍ଦ୍ରପୁର, କେତେ କ'ଣ ପାଇଁ ଯାଉ ବାହାର। ଟାଟା କଲୋନୀ ଦେଇ ନରେନ୍ଦ୍ରପୁର, କେତେ କ'ଣ ପାଇଁ ଯାଉ ବାହାର। MKCG ମେଡ଼ିକାଲ ଅଛି ସ୍ମୃତିରେ, ଦେହ ଖରାପ ହେଲେ ବାହାରି ପଡ଼େ। ଲାଇବ୍ରେରୀ ଫାଇନ୍କୁ ଭୁଲିବ କିଏ, ମୋଟା ମୋଟା ବୁକ୍କୁ ବୋହିକି ନିଏ। କଲେଜ ଫିଲ୍ଡ ଆଉ ଆରିନା ଟାଇମ୍, ପିଏମିସି କରୁଥାଏ ବ୍ରାଇଟ୍ ଆଣ୍ଡ ସାଇନ୍। ଆସାଇନମେଣ୍ଟ, ସରପ୍ରାଇଜ୍ ଟେଷ୍ଟ, ପ୍ରୋଜେକ୍ଟ ଟେନସନ୍, ପ୍ରାକ୍ଟିକାଲ ରେକର୍ଡ ଚେକ୍କୁ ଭାଇବା ପ୍ରିପାରେସନ୍। ଥିଓରି କ୍ଲାସ୍ ହାଫ୍ରୁ ନିଦ ଆସିବା, ନ ଶୁଣି ଶୁଣିଲା ପରି ଆକ୍ଟିଂ କରିବା। ସେମିଷ୍ଟାରର ପୂର୍ବ 2 ଦିନ, ବାହାଘର ବେଳେ ରୁହା ହୁଏ ବାଇଗଣ। ଆନୁଆଲ ଫେଷ୍ଟ ହେବ ବୋଲି ନଥିଲା ନିଦ ଆଖିରେ, ଡ୍ୟାନ୍ସ ସଙ୍ଗ ପ୍ରାକ୍ଟିସ୍ କରି ଦିନ ଯାଉଥିଲା ବିତିରେ। ଝୁମିଥିଲେ ମଜିଥିଲେ ସମସ୍ତେ, ସରି ଯାଉଥିଲା ସମୟ ଆସ୍ତେ ଆସ୍ତେ। ଫୋର୍ଥ ଇୟର ପିଲାଙ୍କ ପାଇଁ ପିଏମିସିର ଆଉ ସମୟ ନାହିଁ। ଆଉ କିଛିଟା ଦିନ ମାତ୍ର, ଆଗ ପରି ସଭିଏଁ ରହିଲେ ଏକତ୍ର। ବାକି ଥିଲା ଓନ୍ଲି ପ୍ରୋଜେକ୍ଟ କାମ, ଅଳ୍ପ କିଛି ବାକି ଥିଲା କଲେଜର ଦିନ। ଚାହୁଁ ଚାହୁଁ ସରିଗଲା, ଆଖି ଲୁହେ ଭରିଗଲା। ଚାହୁଁ ଚାହୁଁ ସରିଗଲା, ଆଖି ଲୁହେ ଭରିଗଲା। ବାସ୍ ସରିଗଲା ସେ ସାଙ୍ଗସାଥି ମେଳ, ବାସ୍ ସରିଗଲା ସେ ସାଙ୍ଗସାଥି ମେଳ। ରହିଗଲା ସ୍ମୃତି ହୋଇ, ସେ ତାସ୍ ଆଉ ରାଜାରାଣୀ ଚୋର ପୋଲିସ ଖେଳ। ରହିଗଲା ସ୍ମୃତି ହୋଇ, ସେ ତାସ୍ ଆଉ ରାଜାରାଣୀ ଚୋର ପୋଲିସ ଖେଳ।